ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ତ ମୋଦକ ଦେଖିକି ଆପଣ ଜାଣିପାରୁଥିବେ, ଆଜି ଆମ ଗଣପତି ବାପ୍ପାଙ୍କର ଅତି ପ୍ରିୟ ଭୋଗ ମୋଦକ ବନା ହେଉଛି। ତ ଚାଲନ୍ତୁ ବନେଇବା ମୋତିଚୁର ମୋଦକ। ଚାଲନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ଏଥିପାଇଁ ପ୍ରଥମେ ଆମେ ବେସନର ଗୋଟିଏ ଘୋଳ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ନେଇଗଲି ପାଣି ଆଉ ତା ସହିତ ଟିକେ ଲୁଣ। ଆଉ ଏବେ ମୁଁ ଏଥିରେ 2 କପ୍ ନେଲି ବେସନ। ୟାର କିଛି ମେଜରମେଣ୍ଟ ନାହିଁ, ଆପଣ ଯେକୌଣସି କପ୍ରେ ନେଇକି ଏମିତି ଗୋଟେ ପାଣିଆ ଘୋଳ ବନେଇ ପାରିବେ। ଏମିତି ଯେତେବେଳେ ଘୋଳଟି ଆମର ବନିଯିବ ଆଉ ତେଲ ଦେଖିବେ ସମ୍ପୂର୍ଣ୍ଣ ଗରମ ହେଇଯାଇଛି, ପୁରା ହାଇ ଫ୍ଲେମ୍ରେ ଆକୁ ଆପଣ ଏମିତି ଛାଣି ନେବେ। ତ ଦେଖନ୍ତୁ, ଆମର ଯେତେବେଳେ ଛାଣିବା, ସେତେବେଳେ ଆମର ମିଶ୍ରଣଟି ଯେମିତି ପୁରା କ୍ରିସ୍ପ ହେବ, ସେତିକି ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ତ ଏଠି ଦେଖନ୍ତୁ, ଆମର ଏପର୍ଯ୍ୟନ୍ତ ବି କ୍ରିସ୍ପ ହେଇନି। ତ ଦେଖିବେ, ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ପୁରା ଆମର ବେସନର ଘୋଳଟି ଟାଣ ହୋଇ କ୍ରିସ୍ପ ହେଇଯିବ, ସେତିକି ବେଳେ ଆପଣ କାଢ଼ି ନେବେ। ଆଉ ଦେଖନ୍ତୁ, ଏବେ ବି ଜଣା ପଡ଼ୁଛି ଆମର କ୍ରିସ୍ପ ହେଇଯାଇଛି। ତ ଏବେ ଏଇଭଳି ଭାବରେ ସବୁ ମିଶ୍ରଣକୁ ଆମେ ଏମିତି ଛାଣି ନେବା। ଛାଣିକି ଆମେ ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି, ତାକୁ ଗ୍ରାଇଣ୍ଡ କରିବାନି। ତ ଏଇଠି ଆମେ ରଖିଦେଲେ ଥଣ୍ଡା ହେବା ପାଇଁ। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିକି ଆମେ ତାର ଗୋଟେ କୋର୍ସ ଗୋଟେ ପାଉଡ଼ର ବନେଇବା। ଯେମିତିକି ସୁଜି ଯେମିତି ଦରଦରା, ସେଇଭଳି ଭାବରେ ଗୋଟିଏ ଦରଦରା ପାଉଡ଼ର ବନେଇବା। କାରଣ ଯେତେବେଳେ ଆମେ ମୋଦକଟି ବନେଇବା, ସେପ୍ ଦେବା, ସେତେବେଳେ ଦେଖିବା ଯେମିତିକି ମୋତିଚୁର ଲଡ଼ୁ ଦେଖାଯାଏ, ସେଇଭଳି ଭାବରେ ଲୁକ୍ ଆସିବ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ପାଉଡ଼ର ବନଉଛି। ଆଉ ଦେଖନ୍ତୁ, ମୋ ପାଉଡ଼ରଟି ଯେତେବେଳେ ଗ୍ରାଇଣ୍ଡ ହେଇଗଲା, ଦେଖନ୍ତୁ କେମିତି ଦରଦରା ଖଦଡ଼ା ହେଇକି ହେଇଛି। ଏବେ ତା ପାଇଁ ଆମେ ଶିରା ପ୍ରସ୍ତୁତ କରିବା। ତ ଏଇଠି ଆମେ ନେବା ଚିନି। ଆପଣ ଯେତିକି ଚିନି ନେବେ, ସେତିକି ଆପଣଙ୍କ ସେମ୍ କ୍ୱାଣ୍ଟିଟିରେ ନେବେ ପାଣି। ତ ଏଇଠି ମୁଁ ନେଇଛି 1 କପ୍ ଚିନି ଆଉ ସେଇ ହିସାବରେ ଏଠି ମୁଁ ନେଇଛି 1 କପ୍ ପାଣି। ତ ଏବେ ଆମେ ଦୁଇଟି ୟାକୁ ମିଶେଇକି ଏବେ ଭଲ ଭାବରେ ଗୋଟେ ଶିରା ପ୍ରସ୍ତୁତ କରିଦେବା। ଶିରା ଯେତେବେଳେ ଆମର ଫୁଟୁଥିବ ପାଣିଟି, ସେତେବେଳେ ଟିକେ ଏଠି ମୁଁ ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ତ ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, ଯଦି ନ ଚାହିଁବେ ବି ତ ସ୍କିପ୍ କରିପାରିବେ। କାରଣ ଫୁଡ଼୍ କଲର୍ଟା ଦେଲା ପରେ ଆମର ବଢ଼ିଆ ପୁରା ମୋତିଚୁର ଲଡ଼ୁ ଭଳିଆ ଦେଖାଯାଏ ଲୁକ୍। ସେଇଥିପାଇଁ ଏଠି ମୁଁ ଅରେଞ୍ଜ କଲର୍ର ଟିକେ ଫୁଡ଼୍ କଲର୍ ଆଡ଼୍ କରିଛି। ଏବେ ଆମର ଦେଖନ୍ତୁ, ଟିକେ ଶିରା ଯେତେବେଳେ ଅଠାଳିଆ ହେଇଯିବ, ଜାଣିବେ ଶିରାଟି ହେଇଗଲା। ତାପରେ ପାଉଡ଼ରଟି ଆମେ ପକାଇଦେବା। ତ ଏଠି ପାଉଡ଼ର ପକାଇଲା ପରେ ଆମେ ଏହାର ଯେପର୍ଯ୍ୟନ୍ତ ପାଣିଟି ପୁରା ଡ୍ରାଏ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଏହାକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଅଲମୋଷ୍ଟ ଆମର ଡ୍ରାଏ ହୋଇଗଲାଣି। ଏବେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି ଚପ୍ଡ ଡ୍ରାଏ ଫ୍ରୁଟ୍ସ ମୁଁ ପକାଇଲି। ୟା ପରେ ଆମେ ଏହାକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ସବୁଆଡ଼େ ଡ୍ରାଏ ଫ୍ରୁଟ୍ସ ସେମ୍ ଭାବରେ ମିଶିଯିବ। ତ ଏବେ ଆମର ମିଶ୍ରଣଟି ରେଡ଼ି ହେଇଗଲାଣି। ୟାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆମେ ମୋଦକ ବନେଇବା ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ମୋଦକ ଗଢ଼ିବା ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୋଦକ ଗଢ଼ିବା ପାଇଁ ମୁଁ ଏଇଠି ମୋଦକ ଛାଞ୍ଚର ବ୍ୟବହାର କରିଛି, ଯେଉଁଟାକି ଆମକୁ ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ଆପଣ ବି ଯଦି ଚାହିଁବେ, ତ ଏମିତି ମାର୍କେଟରୁ ମୋଦକର ଛାଞ୍ଚ କିଣିକି ବହୁତ ସହଜରେ ବିଭିନ୍ନ ପ୍ରକାରର, ବହୁତ ଭେରାଇଟିର ଆପଣ ବି ମୋଦକ ବନେଇ ପାରିବେ। ତ ଦେଖନ୍ତୁ, ଆମର ଯେଉଁ ମିଶ୍ରଣ ବନେଇଥିଲେ ଆମେ, ସେଇ ଛାଞ୍ଚ ଭିତରେ ଭର୍ତ୍ତି କରି ଆମେ କେତେ ସୁନ୍ଦର ମୋଦକ ତିଆରି କରିପାରିଲେ ବହୁତ ସହଜରେ, ବିନା କଷ୍ଟରେ। ତ ଦେଖନ୍ତୁ, ଏମିତି ସବୁ ମିଶ୍ରଣକୁ ଆମେ ଏଇଭଳି ଭାବରେ ସବୁ ମୋଦକ ପ୍ରସ୍ତୁତ କରିନେବା। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଆପଣ ମୋଦକ ବନାଉଛନ୍ତି, ମୋଦକର ଯେକୌଣସି ବି ଆପଣ ମିଶ୍ରଣ କରୁଛନ୍ତି, ମୋଦକ ତିଆରି କରୁଛନ୍ତି, କୌଣସି ଭେରାଇଟିର ବା କୌଣସି ଟାଇପ୍ର, ଆପଣ ଯେତିକି ଛାଞ୍ଚର ବ୍ୟବହାର କରୁଛନ୍ତି, ସେତିକି ବେଳେ ଆପଣ ଛାଞ୍ଚରେ ଯେତେବେଳେ ମୋଦକର ମିଶ୍ରଣଟି ଭର୍ତ୍ତି କରିବେ, ତ ସେଇଟା ଆପଣ ମନେ ରଖିବେ, ସେଇଟା ଟିକେ ଟାଇଟଲି ଆପଣ ଭର୍ତ୍ତି କରିବେ, ପ୍ରେସ୍ କରି କରି ଆଙ୍ଗୁଳି ଦ୍ୱାରା। କାରଣ ପ୍ରେସ୍ କରି କରିକି ହିଁ ଆମେ ଯଦି ଟାଇଟଲି ତାକୁ ଫିଲ୍ କରିଦେବା ମୋଦକ ଛାଞ୍ଚରେ, ତ ଯେତେବେଳେ ଆମେ ମୋଦକଟି ଅନମୋଲ୍ଡ କରିବା, ଆମର ମୋଦକଟି ଗୋଟେ ବଢ଼ିଆ ପରଫେକ୍ଟ ସେପ୍ ହେଇକି ବାହାରିବ। ଆଉ ଯାହା ବି ତାର ସବୁ ଲାଇନ୍ ଥାଏ, ସେ ପରଫେକ୍ଟଲି ବହୁତ ବଢ଼ିଆ ସେ ବାହାରିକି ଦେଖାଯାଏ। ତ ସେଇଥିପାଇଁ ଆପଣ ଯେତେବେଳେ ବି କରିବେ ମୋଦକ, ତ ତା ଫିଲିଂ ଗୁଡ଼ିକ ଆପଣ ବହୁତ ଭଲ ପ୍ରେସ୍ କରି କରି ଭର୍ତ୍ତି କରିବେ। ତ ଦେଖନ୍ତୁ, ଆମେ କେତେ ବଢ଼ିଆ ସେ ସବୁ ମୋଦକ ଏଇଠି ରେଡ଼ି କରିଦେଲେ। ଆଉ ଲାଷ୍ଟରେ ଟିକେ ଏଇଠି ମୁଁ ଚାନ୍ଦିର ୱାର୍କ ଲଗେଇଛି, ଆଉ ଟିକେ ସୁନ୍ଦର ଲାଗିବା ପାଇଁ। ତ ଏଇଭଳି ଭାବରେ ଆମେ ସବୁ ମୋଦକ ରେଡ଼ି କରିଦେବା ଆଉ ଗଣପତି ବାପ୍ପାଙ୍କୁ ଭୋଗ ଲଗେଇବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ସେତିକି ପର୍ଯ୍ୟନ୍ତ ବାଏ।